ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା, ଯୋଉ ଦାଣ୍ଡିଆ ନାଇଟ୍ରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ୍ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା 40,000 ଟଙ୍କା କିନ୍ତୁ ଦାଣ୍ଡିଆ ନାଇଟ୍ରେ ଖର୍ଚ୍ଚ କଲା। ସେ 40,000 ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା ସେ ମାଗିଲା କି ଆଉ ମତେ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନ, ହିସାବ କର। ତେଣୁ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ ହେଲେ ଯଦି କରିବନି ମୁଁ ଛାଡ଼ିଦେବି, ମୁଁ କାହିଁ ଆଉ କାଟିବି ଇଏ ସିଏ ଏମିତି କରିକି ଛାଡିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ୍ ହେଇଥିଲା ସିଏ ଛାଡ଼ିଦବ ବୋଲି କହିଲା, ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନା, ସେ ଯୋଉ ପିଲାଟା ଲିପୁନ ବି ବୋଧେ ଛୁଟି ନେଇ କୁଆଡେ ପଳେଇଥିଲା, ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି, ଅଡ଼ଶପୁର ଜିମ୍ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ, ଆଉ ଟ୍ରେନିଂ ଦେ। ସେଠି ଯେତିକି ପଇସା ଦିଆ ହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି ଆଉ। ସେତେବେଳେ ଓମର ବାପାଙ୍କର କଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା ଗୋଟେ କଣ ହେଇଥିଲା ଠିକ ସେ ତ ଜାଣିନି, ଗୋଟେ କଣ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଦେହ ଅସୁସ୍ଥ ଥିଲା। ଓମ କହିଲା କି ମୋର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି, ଆଉ ମୁଁ ରହିବିନି, ମୁଁ ଏଠି ଟ୍ରେନିଂ ଦେବିନି, ଯୋଉ କଣ ସେ ଯୋଉ ବାଉନ୍ସର କାମ କରେ, ମୁଁ ସେ କାମ କରିବି, ମତେ ପଇସା ଦରକାର ଅଛି, ସେ କହିକି ଛାଡିଦେଲା। ଛାଡିଲା ତ ଛାଡିଲା, କଲ୍ କରିକି ଇଆଡେ ସିଆଡେ ଗପିଲା, ମାନେ ଯେତିକି ମତେ ବୁବୁ କହିଥିଲା ମୋର ଯାହା ମନେ ପଡୁଛି କି ସେ ଗାଁରେ ଆଉ ସେ ସତ୍ୟଭାର ପିଲାଙ୍କୁ ବି ସବୁ କଲ୍ କରିକି କଣ କହିଲା, ଆଉ ଜିମ୍ ବନ୍ଦ ହେଇଯିବ ଏଇଟା ସେଇଟା। ତ ଯୋଉ ପିଲାମାନେ ସବୁ ପଇସା ଦେଇଥିଲେ ସମସ୍ତେ ଜାଣିଥିଲେ ନା ଓନର ହଉଛି ବୁବୁ, ତ ଆକୁ କଲ୍ କରିକି ମାନେ ଆ ସହିତ ଟିକେ ବଚସା କଲେ, ଆଉ କେମିତି ଜିମ୍ ବନ୍ଦ କରିଦବ ଏଇଟା ସେଇଟା, ପଇସା ଦେଇଛୁ, ଫ୍ରଡ୍ କରିଦେଲ, ଇଏ କରିଦେଲ। ତ ଇଏ ସେଠୁ ନ ଚାହିଁକି ବି ସବୁ ଡିସକ୍ଲୋଜ କରିବାକୁ ବାଧ୍ୟ ହେଲା। କହିଲା ମୁଁ ଫୁଲି ଓନର ନୁହଁ, ମୁଁ ଏତିକି ପରସେଣ୍ଟ ପାର୍ଟନର, ଆଉ ସେ ବିଷୟରେ ତମେ ସେଠି ତାଙ୍କର ଯିଏ ବିଲ୍ଡିଂରେ ଯାଇ କଥା ହବ, ସେମାନେ ଯଦି ଜିମ୍ ଚଲେଇବେ ଚଲେଇବେ, ମୁଁ ରହିବିନି, ଏମିତି କଥା। ତାପରେ ଯେତେବେଳେ ପଚାରିଲେ ଏ କଥା ତକୁ କିଏ କହିଲେ ନା ଓମ ସାର୍ କହିଲେ, ପିଲାମାନେ କହିଲେ। ତ ଏକରେ ତ ତା ଖରାପ ଟାଇମରେ ତାକୁ ଛାଡିକି ପଳେଇଲା, ଯେତେବେଳେ ତାକୁ ଗୋଟେ କିଏ ଦରକାର ଥିଲା ସେତେବେଳେ ଛାଡିକି ପଳେଇଲା। ତାପରେ ଗଲା ତ ଗଲା, ଆ ବିଷୟରେ ଗପିଲା, ତାର ଟିକେ ରାଗ ହେଇଗଲା। ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି, ମୁଁ ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି। ସେ କହିଲା କି ନାଇଁ ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହା ହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହିକି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେଉଠୁ ସେ ଆଣିକି ରଖିଲା ଓମକୁ। ତାପରେ ଯେତେବେଳେ ଓମ ଛାଡିଗଲା, ମୁଁ କହିଲି ମୁଁ ତ ତା ଆଗରୁ କହିଥିଲି ସେ ପିଲାକୁ ରଖନି, ଯିଏ ଥରେ ତୋ ସହିତ ବିଶ୍ୱାସଘାତକତା ଥରେ କରିଛି ପାଷ୍ଟରେ, ସିଏ ଆଉ ଥରେ କରିବନି ବୋଲି କଣ ଗ୍ୟାରେଣ୍ଟି ଅଛି। ତ ସେଇଥିପାଇଁ ମନା କରୁଥିଲି। ସିଏ ବି କହିଲା ହଁ ମା, ସେତେବେଳେ ମୋ ସହିତ ଭଲସେ ଥିଲା ତ, ଆମ ଭିତରେ ଯେମିତି କଥା ସେ କହିଲା ହଁ ଲୋ ମା, ମୋର ଭୁଲ ହେଇଗଲା, ତମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣିକି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ ବିଷୟରେ କେବେ କଥା ହେଇନୁ। ତାପରେ ଓମ ଛାଡିଲା ପରେ ବି ଜିମ୍ କୁ ୱାର୍କ ଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କ ଆଉଟ। ସେଠୁ ସେଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ମାନେ ଓମକୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ମାମା ଓମକୁ ଟିକେ ମେସେଜ କରିଦଉ, ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍ କୁ, ୱାର୍କ ଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଆଉ ପୁଣି ମୋ ଜିମ୍ ରେ କାହିଁ ୱାର୍କ ଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କ ଆଉଟ କରିବା କଥା କରୁ। ତ ଲାଷ୍ଟ ଟାଇମ ମୁଁ ଓମକୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି, ଆଉ ତମେ ଜିମ୍ କୁ ଆସିବନି, ଏଇଟା ସେଇଟା। ତାପରେ ଓମ ବି ମତେ ରିପ୍ଲାଏ ଦେଇଥିଲା, ଓମ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି, ଏମତି ସେମିତି। ତାପରେ ମୁଁ କହିଥିଲି ହଁ ମେସେଜ କରିଦେଇଛି। ତାପରଠୁ ଆମେ ଓମ ବିଷୟରେ କେବେ ଆମ ଭିତରେ କଥା ଉଠେଇଲୁ। ସେତେବେଳେ ତ ତାପରେ ପୁଣି ସେ ପ୍ରଦୀପ ସାର୍ ହରିକା
ହଁ ଏତେ କଥାର ମନେ ପଡିଲା। ହଁ ଏଇଟା ତାର ଓମକୁ ଡାକିଲାନି ବାହାର କରିଦେଲା ଜିମ୍‌ରୁ ମେସେଜ କଲା। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ? ଏମିତି ପେସେଣ୍ଟ କାଇଁ ହଉଛୁ? ପଇସା ଆଜି ନହେଲେ କାଲି ହିସାବ ହବ। ଏଇଟା ସେଇଟା ତାକୁ ଏମିତି ବୁଝିଲେ ତାକୁ ଆଣିକି ପୁଣି ଜିମ୍‌ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍‌ରେ ପଶିଲା ଓମକୁ ସେଠି ଟ୍ରେନର ହିସାବରେ ରଖିଲାନି। ମେ ବି ସେବେଠୁ ତାର ରାଗ ଥିବ ଆ ଉପରେ। ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ। କାହିଁକିନା ତାପରେ ସିଏ ୱାର୍କଆଉଟ୍ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ ବିଷୟରେ କେବେ ତାର ମୋର ଡିସ୍କସ୍ ହିଁ କରିନୁ। ସେ ତା ବାଟରେ ଆମେ ଆମ ବାଟରେ। ମାଆର ଗୋଟେ ପୁଅକୁ ପିଟି ପିଟି ମାରିଦେଲେ, କିନ୍ତୁ ନ୍ୟାୟ ମିଳୁନାହିଁ। ନ୍ୟାୟ ଦେବା ପାଇଁ ନ୍ୟାୟଶାସ୍ତ୍ର ତାକୁ ଠେଲି ଫେଲି କାଢ଼ି ଦେଉଛି। ତାକୁ ଯଦି ନ୍ୟାୟ ଦେବାର ଅଛି ମାନେ କମେଣ୍ଟରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ଆଣିପାରିବି। ନ୍ୟାୟ ମିଳିବାକୁ ହେଲେ ସେମାନଙ୍କୁ ପୋଲିସ ପାଖକୁ ଯିବାକୁ ପଡ଼ିବ। ନ୍ୟାୟ ଦେବାକୁ ହେଲେ ଏବେ ନ୍ୟାୟର ଶାସ୍ତ୍ର ବଢ଼େଇବାକୁ ପଡ଼ିବ। ଏଇ ଝିଅ ହେଉଛି ଦେଖନ୍ତୁ କ'ଣ କରିଛି। ସାମ୍ନାକୁ ଆସିଲା ସାମ୍ନାକୁ ଭାଇରାଲ୍ ହୋଇଥିବା ଅଡ଼ିଓ, ତାଙ୍କର ଅଡ଼ିଓ ଭାଇରାଲ୍ ହେଇଛି। ଦେଖନ୍ତୁ କ'ଣ ହେଇଛି। ଭାଇମାନେ ଦେଖନ୍ତୁ, ଯଦି ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପର ଭିଡ଼ିଓରେ ଦେଖା ହେବା।